नमस्कार ट्विन सिटी खबर को नहीं स्वतंत्र बुलेटिन बाराबाटी धौली एक्सप्रेस को स्वागत करता प्रथम राज्य पकड़ा हेडलाइंस पर सिल्वर सिटी रे अपराधी सक्रिय बंधुक मुनरे व्यवसाय को बटी मागिबा अभियोग मर्कदनगर थाना एतला पर दुई अभियुक्त को गिरफ्त कला पुलिस ଆଜି ଜଗଦଜନନୀ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ବିଲ ବରଣୀ ପରେ ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପରେ ପୂଜା ଆରମ୍ଭ ପୀଠରେ ମହାସପ୍ତମୀ ପୂଜାର୍ଚ୍ଚନା ବିନା ଭକ୍ତରେ ଚାଲିଛି ନୀତିକାନ୍ତି ରାଜ୍ୟରେ ପ୍ରବଳ ବର୍ଷା ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ପ୍ରଭାବିତ ହେବ ଚାଷ ଜମି ଏବଂ କଚ୍ଚା ଘର ମାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାସ୍ କଲେ 15,224 ଛାତ୍ରଛାତ୍ରୀ କାହାରିକୁ ମିଳିନି ଏ ୱାନ୍ ଗ୍ରେଡ୍ ଏ ଟୁରେ 10 ଜଣ ବି ୱାନ୍ରେ 195 ବି ଟୁରେ 930 ଜଣ କୃତକାର୍ଯ୍ୟ ଏବଂ ରାଜଧାନୀରେ 201 ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ରୁ 64 ସ୍ଥାନୀୟ ସଂକ୍ରମିତ 157 ବିଏମ୍ସିରୁ ଆଜି ସୁସ୍ଥ ହେଲେ 292 ଜଣ ପୂଜାରେ ମାତିଲେ ମାଫିଆ କଟକରେ ପୁଣି ସକ୍ରିୟ ହେଲେ ଅପରାଧୀ ବ୍ୟବସାୟୀଙ୍କୁ ବଟି ମାଗି ଗିରଫ ହେଲେ ଦୁଇ ଅପରାଧୀ ଜମି ଟଙ୍କା ପାଇଁ ବିଲ୍ଡରକୁ ବନ୍ଧୁକ ମୁନରେ ହତ୍ୟା ଧମକ ଦେଉଥିବା ଅଭିଯୋଗରେ ଦୁଇଜଣଙ୍କୁ ଗିରଫ କରିଛି ମର୍କତନଗର ଥାନା ପୁଲିସ ଅଭିଯୁକ୍ତ ହେଲେ ନନ୍ଦନକାନ ଅଞ୍ଚଳର ଜିତେନ୍ଦ୍ର ପରିଡ଼ା ଓ କଟକର ଗୋବିନ୍ଦ ସାହୁ ପୁଲିସ ସେମାନଙ୍କଠାରୁ ଦୁଇଟି ବନ୍ଧୁକ ଦୁଇ ରାଉଣ୍ଡ ଗୁଳି ଜବତ କରିଛି ଉଭୟ ବିଲ୍ଡର ଜ୍ଞାନପ୍ରକାଶ କରଙ୍କୁ ଟଙ୍କା ମାଗିବା ସହ ଟଙ୍କା ନଦେଲେ ହତ୍ୟା ଧମକ ଦେଇଥିଲେ ରିଙ୍ଗରୋଡ୍ ଗୁଣ୍ଡିଚା ମନ୍ଦିର ନିକଟରେ ବିଲ୍ଡର ଯାଉଥିବା ସମୟରେ ଦୁଇ ଅଭିଯୁକ୍ତ ତାଙ୍କୁ ଅଟକାଇବା ସହିତ 20 ଲକ୍ଷ ଟଙ୍କାର ଦାଦା ବଟି ମାଗିଥିଲେ ତେବେ ଅଭିଯୋଗ ପରେ ପୁଲିସ ସେମାନଙ୍କୁ ଗିରଫ କରିଛି ରାଜଧାନୀରେ ଯୁବକଙ୍କ ଉନ୍ନତ କାଣ୍ଡ ଛାତରୁ ଛାତ ଡେଉଁଥିଲେ ଆତ୍ମହତ୍ୟା ଧମକ ତେବେ ଆଜି ଅପରାହ୍ନରେ ବରମୁଣ୍ଡା ଅଞ୍ଚଳରେ ଯୁବକ ଜଣକ ଆତଙ୍କ ଖେଳାଉଥିଲେ ତେବେ 2 ଘଣ୍ଟାର ଆତଙ୍କ ପରେ ଯୁବକକୁ ପୋଲିସ କାବୁ କରିଛି ଏବଂ ଅଗ୍ନିଶମ ବାହିନୀ ପୋଲିସ କାବୁ କରିଛି ପୋଲିସ ଧରିବାକୁ ଚେଷ୍ଟା କରୁଥିବାବେଳେ ନିଜ ବେକରେ ଛୁରୀ ଲଗାଇ ଧମକ ଦେଇଥିଲା ଯୁବକ ତେବେ 2 ଘଣ୍ଟାର ପରିଶ୍ରମ ପରେ ସମ୍ପୃକ୍ତ ଯୁବକକୁ କାବୁ କରିଛି ପୋଲିସ ତେବେ ତାଙ୍କର ପରିଚୟ ମିଳିପାରିନାହିଁ ପ୍ରକାଶ ପାଇଲା ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଚଳିତ ବର୍ଷ ରାଜ୍ୟରେ 21,487 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ସେମାନଙ୍କ ମଧ୍ୟରୁ 15,244 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ସେମାନଙ୍କ ମଧ୍ୟରୁ ଏ ଗ୍ରେଡ୍ରେ କେହି ପାସ୍ କରିନଥିବା ବେଳେ ଏ ଟୁ ଗ୍ରେଡ୍ରେ 10 ଜଣ ବି ୱାନ୍ ଗ୍ରେଡ୍ରେ 195 ଏବଂ ବି ଟୁ ଗ୍ରେଡ୍ରେ 930 ଜଣ ସି ଗ୍ରେଡ୍ରେ 1902 ଜଣ ପାସ୍ କରିଛନ୍ତି ସେହିପରି ଚଳିତ ଥର 6,208 ଜଣ ପରୀକ୍ଷାର୍ଥୀ ଫେଲ୍ କରିଛନ୍ତି ଯୁକ୍ତ 2-3 କଲେଜରେ ଖାଲି ଥିବା ସିଟ୍ରେ ନାମ ଲେଖା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ନାମ ଲେଖା ପାଇଁ 22,016 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି କଳା ବିଭାଗରେ ସର୍ବାଧିକ 12,069 ଜଣ ପଦାର୍ଥ ବିଜ୍ଞାନରେ 4,119 ଜଣ ବାଣିଜ୍ୟରେ 1781 ସଂସ୍କୃତରେ 184 ଏବଂ ଜୀବ ବିଜ୍ଞାନରେ 3,465 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି ଏଥିରେ 10,532 ଜଣ ଛାତ୍ର ଏବଂ 11,484 ଜଣ ଛାତ୍ରୀ ରହିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ କଳା ବିଭାଗରେ ସାଧାରଣ ବର୍ଗର କଟ୍ ଅଫ୍ ମାର୍କ ତାଲିକା ବିଜେପି କଲେଜ ଶୀର୍ଷରେ ରହିଛି ସେହିପରି ବିଜ୍ଞାନ ବିଭାଗରେ ବିଜେପି କଲେଜ ଶୀର୍ଷରେ ରହିଛି ଏଠାରେ 95% କଟ୍ ଅଫ୍ ମାର୍କ ଥିବାବେଳେ ଭୁବନେଶ୍ୱରସ୍ଥିତ ରାଜଧାନୀ କଲେଜର କଟ୍ ଅଫ୍ ମାର୍କ ରହିଛି 87%ରାତି ପାହିଲେ ସପ୍ତମୀ ପୂଜା କଟକ ଦଶହରା ପୂଜା ନେଇ କଟକ କମିଶନରେଟ୍ ପୁଲିସର ପ୍ରସ୍ତୁତି ବୈଠକ ବୈଠକରେ କମିଶନରେଟ୍ ପୁଲିସର ମୁଖ୍ୟ ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି ପ୍ରତୀକ ସିଂଙ୍କ ସମେତ 100 ଜଣ ପୁଲିସ ଅଫିସର ପୂଜା ପାଇଁ ସହରରେ ମୁତୟନ ହେବେ 30 ପ୍ଲାଟୁନ୍ ପୁଲିସ ଫୋର୍ସ ତେବେ 100 ପୁଲିସ ଅଫିସର ନିୟୋଜିତ ହେବେ ଭିଡ଼କୁ ଏଡ଼ାଇବା ପାଇଁ ପୁଲିସ ପକ୍ଷରୁ ସବୁ ବ୍ୟବସ୍ଥା କରାଯିବ ଯେଉଁ ପୂଜା ମଣ୍ଡପ କୋଭିଡ୍ ଗାଇଡ୍ଲାଇନ୍ ନ ମାନନ୍ତି ପୂଜା କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ
আমার গভর্নমেন্ট তরফ আসছি যে গাইডলাইন্স কো আমাকে পালন করিবার আছে। প্রথমে সমস্ত ডিউটি দিয়া যাইছে, যা ভিতরে কি জনে হোমগার্ড আছে, হোমগার্ড কু রাতিরে লগাইবার আছে, কাকি মেড়ো মেড়োরে কেতেটা মেড়োরে। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିନିଧି ବିଶ୍ୱଜିତ ବର୍ତ୍ତମାନ ଆମ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପୂଜାକୁ ନେଇକି ଅନେକ କଟକଣା ରହିଛି, ତେବେ କଟକଣା ଭିତରେ କ'ଣ ସବୁ ଗାଇଡ୍ଲାଇନ୍ ସାମ୍ନାକୁ ଆସିଛି? ତେବେ କିଛି ନୂଆ ଗାଇଡ୍ଲାଇନ୍ ସାମ୍ନାକୁ ଆସିଛି, ପୂଜା କମିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି ଗାଇଡ୍ଲାଇନ୍ ନ ପାଳନ୍ତି। ତେବେ ଏଥିରେ ଯଦି ଦେଖିବା ଯେଉଁଭଳି ଭାବରେ ପୂଜାକୁ ନେଇକି ସମସ୍ତେ ଚିନ୍ତିତ ଥିଲେ, କାରଣ କରୋନା କଟକଣା ରହିଛି ଆଉ କଟକଣା ଭିତରେ ରାତି ପାଇଲେ ସପ୍ତମୀ ପୂଜା, କଟକ ଦଶହରାକୁ ନେଇକି କଟକ କମିଶନ ପୋଲିସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ପ୍ରତିନିଧି ବିଶ୍ୱଜିତ ପୁଣି ଥରେ ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବା ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କ'ଣ ସବୁ ନୂଆ ଗାଇଡ୍ଲାଇନ୍ ସାମ୍ନାକୁ ଆସିଛି? ନିଶ୍ଚିତ ଭାବରେ ଦେଖନ୍ତୁ, ରାତି ପାହିଲେ ସପ୍ତମୀ ପୂଜା, ଆଜି ହେଉଛି ଷଷ୍ଠୀ ପୂଜା ରହିଥିଲା, ଯାହା ମଣ୍ଡପ ମାନଙ୍କରେ ରହିଥିଲା ଷଷ୍ଠୀ ପୂଜା। ଏବଂ ଆଜି ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ତିରିଶ ପ୍ଲାଟୁନ ପୋଲିସ ଫୋର୍ସ ରହିଥିଲେ, ଯେହେତୁ ସେମାନେ ରାଜ୍ୟ ବାହାରୁ ଆସିଛନ୍ତି। ଏବଂ 100 ପୋଲିସ ଅଫିସର ଯେଉଁମାନେ ନିୟୋଜିତ ହେବେ ଯୋଉ ଦଶହରା ସମୟରେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ, ଏବଂ ନିଜେ ସିପି ମଧ୍ୟ ଉପସ୍ଥିତ ଥିଲେ, କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ତାଙ୍କର ବସିଥିଲା, ଯାହା ଆମେ ଆଉ କିଛି ସମୟ ପୂର୍ବରୁ ଦେଖିଥିଲୁ। ନିଶ୍ଚିତ ସେଥିରେ ଆଲୋଚନା କରାଯାଇଥିଲା, କଟକ ଭୁବନେଶ୍ୱର ମିଶିଲେ ଯଦି କହିବା 50 ପ୍ଲାଟୁନ ଫୋର୍ସ ମୁତୟନ ହେବେ ଦଶହରା ପାଇଁ, ଏବଂ କେବଳ କଟକ ପାଇଁ 30 ପ୍ଲାଟୁନ ଫୋର୍ସ 100 ପୋଲିସ ଅଫିସର ନିୟୋଜିତ ହେବେ। ବଡ କଥା ହେଉଛି, ଯେହେତୁ କୋଭିଡ ଗାଇଡ୍ଲାଇନ୍ ଅଛି, କୌଣସି ମଣ୍ଡପରେ ଭିଡ଼ ହେବନି, ତାକୁ ଅଧିକ ଗୁରୁତ୍ୱ ଦିଆଯିବ। ପୋଲିସ ସବୁ ମଣ୍ଡପରେ ପୋଲିସ ମୁତୟନ ରହିବେ, କିଭଳି ଲୋକମାନେ ପ୍ରବେଶ କରିବେନି ମଣ୍ଡପ ଭିତରକୁ, ଏବଂ ଯୋଉ ଗାଇଡ୍ଲାଇନ୍ ଅଛି ସରକାରଙ୍କର, ସେ ଗାଇଡ୍ଲାଇନ୍କୁ ମାନିବେ ମଣ୍ଡପ ଗୁଡ଼ିକ, ସେଗୁଡ଼ିକୁ ଅଧିକ ଧ୍ୟାନ ଦିଆଯିବ। ଅନ୍ୟପଟେ ଆମର ଭସାଣୀ ଯାତ୍ରା କରାଯାଏ, ସେ ଭସାଣୀ ଯାତ୍ରା ଯେହେତୁ ବର୍ଷ କରାଯିବନି ଲୋକଙ୍କୁ ନେଇକି, ବା ସେଭଳି ଆୟୋଜନ କରାଯିବନି, ଭିଡ଼ ମଧ୍ୟ ହେବାର ଆଶଙ୍କା ନାହିଁ। ଯେହେତୁ 14 ପୁଷ୍କରିଣୀ ଯୋଉ ଅସ୍ଥାୟୀ ପୋଖରୀ କରାଯିବ ପ୍ରଶାସନ ସ୍ତରରେ, ସେଇଟା ହିଁ ବିସର୍ଜନ କରାଯିବ। ଏବଂ କୌଣସି ଯୋଉ ହୁଏ ଆମର କାର୍ଯ୍ୟକ୍ରମ ଯୋଉ ହୁଏ, ଅର୍କେଷ୍ଟ୍ରା ହଉ ବା ମେଲୋଡି ଯୋଉ ହୁଏ, ସେଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ କୌଣସି ଭିଡ଼ ସେଭଳି ଦେଖାଯିବନି। ଯଦି ବା କୌଣସି ମଣ୍ଡପକୁ ଲୋକ ଆସନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ ଯୋଉ କୁହାଯାଇଛି ଆବଦ୍ଧ କରାଯିବ, ସାମ୍ନା ଯେହେତୁ ଖୋଲା ଯିବନି, କେବଳ ସେମିତ ଯୋଉ ପୂଜାରୀ ରହିବେ ବା କର୍ମକର୍ତ୍ତା ରହିବେ ସେହିମାନେ ହିଁ ଯାଇକି ପୂଜା କରିବେ, ଆଉ କୌଣସି ଲୋକ ପ୍ରବେଶ କରାଯିବନି। ଏ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା କମିଶନରେଟ୍ ପୋଲିସର, ଏବଂ ସେଥିରେ 100 ପୋଲିସ ଅଫିସର ସହିତ ସିପି ଏବଂ ଡିସି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିଶ୍ୱଜିତ, ଦେଖିବା ପୂଜା ସମୟ ଯେତେବେଳେ ଆସେ, ପାର୍ବଣ ସମୟ, ଅପରାଧ ନିୟନ୍ତ୍ରଣ ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ସବୁଠାରୁ ବଡ ଚ୍ୟାଲେଞ୍ଜ ପାଲଟିଛି ପୋଲିସ ଅଧିକାରୀମାନଙ୍କ ପାଇଁ, ଚଳିତ ବର୍ଷ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ଗୋଟେ ବଡ ଚ୍ୟାଲେଞ୍ଜ ହୁଏ ଦଶହରା ବେଳେ, କାରଣ ଭିଡ ଗୋଟେ ପ୍ରକାର, ଆଉ ଗୋଟେ ଅପରାଧ କଣ୍ଟ୍ରୋଲ କରିବା ପାଇଁ, ଏ ଦୁଇଟା ଏକ ମୁଖ୍ୟ ଚ୍ୟାଲେଞ୍ଜ ଥାଏ ପୋଲିସ ମାନଙ୍କ ପାଇଁ। ଅନ୍ୟପଟେ ଦେଖିବାକୁ ଗଲେ ଆଜି ମଧ୍ୟ ପାଖାପାଖି ଯୋଉ ଦାଦାପଟି ଯେଉଁମାନେ ଆଦାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ 110 ଦଫାରେ 6 ଜଣଙ୍କୁ ଆରେଷ୍ଟ କରିଛି, ଏବଂ କହିପାରିବା 66 ଅବକାରୀ ମାମଲା କରାଯାଇଛି। ସେହିପରି 11 ଜଣ ଦାଦାପଟି ମାଗିବା ଅଭିଯୋଗ ମଧ୍ୟ କଟକ ଡିସି ଯାହା ସୂଚନା ଆମକୁ ଦେଇଛି ଗିରଫ କରାଯାଇଛି। ନିଶ୍ଚିତ ଭାବରେ କହିପାରିବା ପୋଲିସ ପୁରା ତତ୍ପର ଦେଖାଇଛି, ଯେହେତୁ ଦାଦାପଟିକୁ ନା ଗୋଟେ ଅଭିଯାନ ଆରମ୍ଭ ହୋଇଛି, ତାକୁ ମଧ୍ୟ ଦୃଷ୍ଟି ଦିଆହଉଛି। ଅନ୍ୟପଟେ କିଭଳି ଶିଶୁକୋଳାରେ ପୂଜା କରାଯିବ, ଯେହେତୁ ଗାଇଡ୍ଲାଇନ୍ ହେଉଛି କୋଭିଡ ର ଭିଡ଼ ନ ହବ, ସେଥିପାଇଁ ମଧ୍ୟ ପୋଲିସ ବେଶ ତତ୍ପର ଦେଖାଇଛି। ଏବଂ ଆଶା କରାଯାଉଛି ସୁରୁଖୁରୁରେ ଚଳିତ ବର୍ଷର ଯୋଉ ପୂଜା ରହିଛି, ତାକୁ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ କରାଯିବ। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କମିଶନ ପୋଲିସର ବୈଠକ କଟକରେ ପୂଜାକୁ ଦୃଷ୍ଟିରେ ରଖି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କମିଶନ ପୋଲିସର ମୁଖ୍ୟ ସୁଧାଂଶ ଷଡ଼ଙ୍ଗୀ, କଟକ ଡିସିପି ପ୍ରତୀକ ସିଂଙ୍କ ସମେତ 100 ଜଣ ଅଫିସର ଯୋଗ ଦେଇଥିଲେ। ତେବେ ଯାହା ପୂଜା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ସବୁ ଉପରେ ଯଦି ଧ୍ୟାନ ଦିଆଯିବ, ପୂଜା ପାଇଁ ସହରରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ, ସେଥିରେ 100 ଜଣ ଅଫିସର ରହିବେ। ନୂଆ ଗାଇଡ୍ଲାଇନ୍ ଆସିଛି କରୋନା ମହାମାରୀର ମହା କଟକଣାକୁ ନେଇକି, ଯେଉଁମାନେ ଏହି ଗାଇଡ୍ଲାଇନ୍ ପାଳିବେ ନାହିଁ ସେହି ପୂଜା କମିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସିବା ପରବର୍ତ୍ତୀ ଖବରକୁ। ଆଜି ରାଜଧାନୀ ଭୁବନେଶ୍ୱରରୁ 201 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 64 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 157 ଜଣ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀରେ 28,110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 292 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 25,352 ଜଣ ସୁସ୍ଥ ହୋଇସାରିଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ 25,352 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 2,591 ଜଣ ଆକ୍ରାନ୍ତ ସକ୍ରିୟ ରହିଥିବା ବେଳେ 146 ଜଣଙ୍କ ମୃତ୍ୟୁ ହୋଇଛି।
ଦଶହରାରେ ଖୋଲା ରହିବ ଆରଟିଓ ଅଫିସ୍। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଦଶହରାରେ ଖୋଲା ରହିବା ନେଇ ସୂଚନା ଦେଇଛି ରାଜ୍ୟ ପରିବହନ ବିଭାଗ। ଦଶହରାରେ ନୂଆ ଗାଡ଼ି ବିକ୍ରି ବଢ଼ିବା ସମ୍ଭାବନା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଚବିଶ ଓ ଛବିଶ ତାରିଖ ଦିନ ସମସ୍ତ ଆରଟିଓ ଅଫିସ୍ ରାଜ୍ୟରେ ଖୋଲା ରହିବ। ଏହି ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଯାଏ ଆରଟିଓ ଅଫିସ୍ ଖୋଲା ରହିବ। ଆସିବା ପରବର୍ତ୍ତୀ ଖବରକୁ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ସିବିଆଇକୁ ତଦନ୍ତ ହସ୍ତାନ୍ତର ପାଇଁ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ପିପୁଲ ଫୋର୍ସ ସେବାର ସଦସ୍ୟମାନେ। ଆଉ ଦୀର୍ଘ ଦିନରୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲେ ମଧ୍ୟ ମୃତ୍ୟୁର କାରଣ ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିନଥିବାରୁ ସିବିଆଇକୁ ତଦନ୍ତ ହସ୍ତାନ୍ତର ପାଇଁ ଅନୁରୋଧ କରିଛନ୍ତି ସଂସ୍ଥା। ତେବେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଦାବି ଜୋର ଧରିଛି ସିବିଆଇ ତଦନ୍ତ ଦାବି। ସିବିଆଇକୁ ତଦନ୍ତ ହସ୍ତାନ୍ତର ପାଇଁ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ପିପୁଲ ଫୋର୍ସ ସେବାର ସଦସ୍ୟମାନେ। ଦୀର୍ଘ ଦିନ ହେବ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଯାଏ ମୃତ୍ୟୁର କାରଣ ଉପରୁ ପରଦା ହଟିପାରିନାହିଁ। ସେଥିପାଇଁ ସିବିଆଇକୁ ତଦନ୍ତ ହସ୍ତାନ୍ତର କରିବା ପାଇଁ ସଂସ୍ଥା ଦାବି କରିଛି। ଆମେ ଚାହୁଁଛୁ ଯେଉଁଟାକି ଆମେ ଆକ୍ଚୁଆଲି ଆଦିତ୍ୟ ଭାଇଙ୍କର ସୁଇସାଇଡ଼ ହେଇଛି କି ମର୍ଡ଼ର ହେଇଛି, ସଠିକ୍ ଭାବରେ ତାଙ୍କର ତଦନ୍ତ ହେବା ଦରକାର, ଯେଉଁଟାକି ଜଲ୍ଦି ବି ରେଜଲ୍ଟ ବାହାରିବା ଦରକାର। ଆଉ ସେ ଚାରିକାନ୍ତ ଭିତରେ କ'ଣ ହେଇଥିଲା ଦ୍ୟାଟ୍ ସୁଡ଼୍ ବି ଡିସ୍କ୍ଲୋଜ୍। ସେଇଟାକୁ ଡିସ୍କ୍ଲୋଜ୍ ନ କରିକି ସେଇଟାକୁ ଚପେଇକିରି ସେଇ ଯେଉଁ GRP UD କେସ୍ କରିଥିଲା ସେଇଥିରେ ହିଁ ଇନଭେଷ୍ଟିଗେସନ୍ଟାକୁ କରିକିରି ଚପେଇକିରି ବସିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାସପ୍ତମୀ ପୂଜା ପାଳିତ ହୋଇଯାଇଛି। ସେହିପରି ମୃଣ୍ମୟ ମୂର୍ତ୍ତିଙ୍କ ନିକଟରେ ଷଷ୍ଠୀ ପୂଜା ପାଳିତ ହେଉଛି, କିନ୍ତୁ ଏଥର କରୋନା ପାଇଁ ରାଜଧାନୀରେ ନାହିଁ ଗହଳି ଚହଳି। ପୂର୍ବ ବର୍ଷ ଭଳି ଜମିନି ଦଶହରା ମାହୋଲ। ଆସିଛି ପାର୍ବଣର ଋତୁ, ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଭକ୍ତଟିଏ ଦେଖିପାରିବନି ମାଙ୍କୁ, ପରଦା ପଛରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଆସନ୍ତୁ ଭୁବନେଶ୍ୱରରେ କେଉଁଠି କେମିତି ପାଳନ କରାଯାଉଛି ମାଙ୍କର ଷଷ୍ଠୀ ପୂଜା ଦେଖିବା। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା, ଏଥିପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ସରିଛି ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ବିଲ ବରଣୀ ପରେ ପୂଜା ପାଇବେ ମହାମାୟା। କୋଭିଡ୍ ନିୟମ ଅନୁସାରେ ମଣ୍ଡପକୁ ଆବଦ୍ଧ କରାଯାଇଛି ଏବଂ ପରଦା ପଛରେ ରହି ପୂଜା ପାଇବେ ମା। କିଛି ମଣ୍ଡପ ପକ୍ଷରୁ ମାଙ୍କର ଅନ୍ଲାଇନ୍ ଦର୍ଶନ ବ୍ୟବସ୍ଥା କରାଯାଇଛି, କିନ୍ତୁ କରୋନା ପାଇଁ ଭକ୍ତଙ୍କ ମନରେ ନାହିଁ ଉତ୍ସାହ। ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସରକାରଙ୍କର କିଛି ଗାଇଡ଼ଲାଇନ୍ ରହିଛି, ଆଉ ସେଇ ଗାଇଡ଼ଲାଇନ୍କୁ ଆମେ ଫଲୋ କରିକି ହିଁ ପୂଜା ଆମର ଏଥର ସମ୍ପୂର୍ଣ୍ଣ ଭାବେ ମାଆଙ୍କର ବିନା ଭକ୍ତରେ ପୂଜା ହେବ। ଯେମିତିକି ସମ୍ପୂର୍ଣ୍ଣ ପର୍ଦା ପଡ଼ିକି ମାଆଙ୍କୁ କେହି ଦେଖିପାରିବେନି, ଭକ୍ତମାନେ କେହି ଦେଖିପାରିବେନି। ବାହାରେ ଆମର ବ୍ୟାରିକେଡ଼୍ର ସିଷ୍ଟମ୍ ହୋଇଛି, ବାହାର ଭକ୍ତମାନେ ଭିତରକୁ ପ୍ରବେଶ କରିପାରିବେନି। ଆମର ଯେଉଁ କରୋନା ଭାଇରସ୍ଟା ଯେଉଁ ଟାଇପ୍ର ଆମ ଦେଶକୁ ପ୍ଲସ୍ ଓଡ଼ିଶାକୁ ଯେଉଁ ଟାଇପ୍ର ବାତି ଚାଲିଛି, ତାକୁ ଆମେ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମାନି ଆମେ ସେଇଟାକୁ କରୁଛୁ, ଯାହାକି ଏ ବର୍ଷ ଆମେ ବହୁତ ଦୁଃଖିତ ଭକ୍ତ ଭାଇମାନଙ୍କୁ ଡାଇରେକ୍ଟ ଆମେ ମାଆଙ୍କୁ ଦର୍ଶନ ଦେଇପାରୁନୁ। ସେଥିପାଇଁ ଆମ କମିଟି ତରଫରୁ ଏବଂ ମୋ ତରଫରୁ ବହୁତ ଦୁଃଖିତ ଅନୁଭୂତ କରୁଛୁ। ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଆମେ ସେଥିପାଇଁ ଆମର ଫେସବୁକ୍ ଆଇଡ଼ି ଗୋଟେ ଖୋଲିଛୁ, ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ଖୋଲା ହେଇଛି, ଯାହାକି ଆପଣମାନେ ଘରେ ବସିକି ଆରାମସେ ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି ନାଁରେ ଯେଉଁ ଆଇଡ଼ିଟା ଅଛି ଆରାମରେ ବସିକି ଦେଖିପାରିବେ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ଷୋଡ଼ଶ ପୂଜା ଉପଚାରରେ କରାଯାଉଛି ପୂଜା। ମନ୍ତ୍ରପାଠ ଚଣ୍ଡିପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, କିନ୍ତୁ କରୋନା ପାଇଁ ଆସୁନାହାନ୍ତି ଭକ୍ତ, ମନ୍ଦିରରେ ନାହିଁ ଗହଳି, ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ବର୍ତ୍ତମାନ ଯେହେତୁ କୋଭିଡ଼ର ପ୍ରଭାବ ବିଶ୍ୱ ପ୍ରତି ରହିଛି, ବିଶ୍ୱବାସୀଙ୍କୁ ସମସ୍ତଙ୍କୁ କୁହାଯାଇଛି ମନର ଭାବ ଯଦି ଅଛି ଭଗବାନ ସବୁଠାରେ ଆବରି ବାପ। ପୁରାଣ ପରମ୍ପରା ନେଇ କହିଆସିଛି ହିରଣ୍ୟକଶିପୁ ଯେତେବେଳେ ବିଧାରଣ କରିବା ପାଇଁ ପ୍ରହ୍ଲାଦ ପାଇଁ ଭଗବାନ ସ୍କମ୍ଭରୁ ବାହାରି ପାରିଥିଲେ, ତାହେଲେ ଭକ୍ତ ପାଇଁ ଭଗବାନ ସବୁଠାରେ ଆବରି ବାପ। ଆପଣ ଘରେ ବସି ଡାକନ୍ତୁ, ମା ନିଶ୍ଚିତ ଆପଣମାନଙ୍କୁ କୃପା କରିବେ। ସେ କୃପାମୟୀ, ବିଶ୍ୱର କଲ୍ୟାଣମୟୀ, ବିଶ୍ୱ ପାଇଁ କଲ୍ୟାଣ କରିବ, ତାହା ହିଁ ସତ୍ୟ, ଏହା ହିଁ ଆମମାନଙ୍କର ଆରାଧ୍ୟା ପାଖରେ କାମନା। ଆସିଛି ଦଶହରା, କିନ୍ତୁ ଜମିନି ପାର୍ବଣର ମାହୋଲ। ଖାଁ ଖାଁ ପୂଜା ମଣ୍ଡପ, ଖାଁ ଖାଁ ଶକ୍ତିପୀଠ, କରୋନା ପାଇଁ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ପୂଜା। ଦୁର୍ଗା ପୂଜା ଆସିଲେ ଉତ୍ସବର ମାହୋଲ ଦେଖିବାକୁ ମିଳେ, କିନ୍ତୁ ଚଳିତ ବର୍ଷ ସବୁକିଛି ଖାଁ ଖାଁ,
କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପରଦା ପଛରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଭକ୍ତମାନେ ଅନ୍ଲାଇନ୍ରେ ଚଳିତ ବର୍ଷ ଦେଖିବେ ମାଙ୍କର ପୂଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ତେବେ ଯାହା ଆପଣମାନେ ଦେଖିପାରୁଥିଲେ, ରାଜଧାନୀର ବିଭିନ୍ନ ଶକ୍ତିପୀଠମାନଙ୍କରେ ମହାସପ୍ତମୀ ପୂଜା ପାଳିତ ହେଉଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ଆଜି ମହାସପ୍ତମୀ ପୂଜା ପାଳିତ ହେଉଥିବା ବେଳେ ମୃଣ୍ମୟ ମୂର୍ତ୍ତିଙ୍କ ନିକଟରେ ଆଜି ଷଷ୍ଠୀ ପୂଜା ପାଳନ କରାଯାଉଛି। କିନ୍ତୁ ଏଥର କିଛି ଭିନ୍ନ, ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ବିନା ସାଜସଜ୍ଜାରେ ମଣ୍ଡପରେ ଏବଂ ଶକ୍ତିପୀଠଗୁଡ଼ିକରେ ମା'ମାନେ ପୂଜା ପାଉଛନ୍ତି। ଏଥର କୋରୋନା ପାଇଁ ରାଜଧାନୀରେ ଗହଳି ଚହଳି ନାହିଁ, ପୂର୍ବବର୍ଷ ଭଳି ଦଶହରାର ମାହୋଲ ମଧ୍ୟ ଜମିନି, କେଉଁଠି ସାଜସଜ୍ଜା ନାହିଁ। ଓଲଟା ଯଦି ଦେଖିବା, ପରଦା ପଛପଟେ ମାଙ୍କର ପୂଜାର୍ଚ୍ଚନା କରାଯିବ, ବିଭିନ୍ନ ସ୍ଥାନରୁ ଲାଇଭ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାକି ଭକ୍ତମାନେ ଘରେ ରହିକି ମାଙ୍କର ଲାଇଭ୍ ପୂଜା ଦେଖିପାରିବେ। ରାଜଧାନୀ ବିଭିନ୍ନ ଶକ୍ତିପୀଠରେ ବର୍ତ୍ତମାନ ମହାସପ୍ତମୀ ପୂଜା ଚାଲିଥିବା ବେଳେ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ଷଷ୍ଠୀ ପୂଜା ପାଳିତ ହେଉଛି। ବିଲବରଣ ଆଜି ପରେ ମାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହେବ। ତେବେ ଯଦି ଦେଖିବା, ଇତିମଧ୍ୟରେ କୋରୋନା କଟକଣା ରହିଛି, କୋରୋନା ମହାମାରୀର ମହା କଟକଣା। ତେବେ ବର୍ତ୍ତମାନ ଦେଖିବା କଟକରେ କ'ଣ ମାହୋଲ ରହିଛି। ଆମ ପ୍ରତିନିଧି ବିଶ୍ୱଜିତ ଆମ ସହ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କଟକରେ ଦଶହରା ଦୁର୍ଗାପୂଜା ଆସିଲେ ଚାରିଆଡ଼େ ଗହଳି ଚହଳି ଲାଗି ରୁହେ, ଧୁମ୍ଧାମ୍ର ସହିତ କଟକବାସୀ ଦୁର୍ଗାପୂଜାକୁ ପାଳିଥାନ୍ତି, ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଦୁର୍ଗାପୂଜା ଆସିବା ଓ ସେମାନେ ମାଙ୍କର ପୂଜାର୍ଚ୍ଚନା କରିବେ। କିନ୍ତୁ ଚଳିତ ବର୍ଷ ମହାମାରୀର ମହା କଟକଣା, କିଭଳି ରହିଛି ମାହୋଲ? ନିଶ୍ଚିତ ଭାବରେ କଟକ ସହର ଯେତେବେଳେ ପାର୍ବଣ ଆସେ ଗୋଟେ ମାହୋଲ ଜମେ ପୂଜାର, କିନ୍ତୁ ଚଳିତ ବର୍ଷ ସେ ମାହୋଲ ଆଉ ଦେଖିବାକୁ ମିଳୁନି। ଯେହେତୁ କରୋନା କଟକଣା ଲାଗି ରହିଛି ଏବଂ ମଣ୍ଡପରେ କୌଣସି ଲୋକଙ୍କୁ, ଯେଉଁ ଭକ୍ତ ଆସନ୍ତି ତାଙ୍କୁ ମଧ୍ୟ ପ୍ରବେଶ ନିଷେଧ କରାଯାଇଛି, ପ୍ରବେଶ କରାଯିବ ନାହିଁ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଅନୁସାରେ କେବଳ ପୂଜାରୀ ରହିବେ ଏବଂ ମନ୍ଦିରର କର୍ମକର୍ତ୍ତା, ଯେଉଁ ମଣ୍ଡପର କର୍ମକର୍ତ୍ତା ରହିବେ ସେହିମାନେ କେବଳ ରହିବେ ଏବଂ ପୂଜାର୍ଚ୍ଚନା କରାଯିବ, ସୀମିତ ସେବାୟତ ବା ସୀମିତ କର୍ମକର୍ତ୍ତାଙ୍କୁ ନାହିଁ। ସେହି ଅନୁସାରେ ଯଦି ଦେଖିବା, ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ସରକାର, 4 ଫୁଟର ମୂର୍ତ୍ତି ହେବ, ସେହି ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ମୂର୍ତ୍ତି ସବୁ ନିର୍ମାଣ କରାଯାଇଛି। ଏବଂ ଦେଖିବେ ଗୋଟେ କଟକର ଯେଉଁ ତାରକସି କାମ ପାଇଁ ଯେ ଫେମସ୍ ଥାଏ, ଯାହା ଶୋଭା ପାଏ ମାଆଙ୍କର ସୁନା ରୂପାରେ ଆଭୂଷଣ କରାଯାଏ ମାଆଙ୍କୁ, କିନ୍ତୁ ସେଭଳି ଆଉ ଦେଖାଯାଉନି। କାରଣ ଯେଉଁ ମୂର୍ତ୍ତିର ଉଚ୍ଚତାକୁ ନେଇ ଯେଉଁ ଗୋଟେ ବିବାଦ ଲାଗିଥିଲା ଦୀର୍ଘ ଦିନ ଧରି, ସେ ବିବାଦ ଭିତରେ ସେ ଯେଉଁ ପ୍ରସ୍ତୁତି ହୋଇପାରିଲାନି ବା ଯେଉଁ ଖଡ଼ମାର ସାଇଜ୍ ଥିଲା ତାକୁ ମଧ୍ୟ ଛୋଟ ହୋଇଗଲା। ଯେତେବେଳେ ନିଶ୍ଚିତ ଭାବରେ ସେ ଯେଉଁ ଆଭୂଷଣ କରାଯାଏ ମାଆଙ୍କର ଯେଉଁ ଚାନ୍ଦି ମେଢ଼ ଥାଏ ସେଗୁଡ଼ିକ ମଧ୍ୟ କରାଗଲା ନାହିଁ। ନିଶ୍ଚିତ ଭାବରେ ଶେଖ ବଜାର ପୂଜା କମିଟିରେ ଆପଣ ଦେଖିପାରୁଥିବେ, ଯେଉଁ ଚଣ୍ଡୀ ମନ୍ଦିର ରୋଡ଼ରେ ଶେଖ ବଜାର ପୂଜା କମିଟିର କରାଯାଇଛି, ସୋଲରେ ମେଢ଼ କରାଯାଇଛି ଏବଂ ଅତି ସୁନ୍ଦର ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଆମ ସହିତ ଶେଖ ବଜାର ପୂଜା କମିଟି ସମ୍ପାଦକ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ କ'ଣ କହିବେ, ଚଳିତ ବର୍ଷ ଗୋଟେ କୋଭିଡ଼ କଟକଣା ଭିତରେ ପୂଜା ଅର୍ଚ୍ଚନା କରାଯାଉଛି, ସେ ମାହୋଲ ଆଉ ପୂଜାରେ ଦେଖାଯାଉନି। ଆଜି ଷଷ୍ଠୀ ମଧ୍ୟ ରହିଥିଲା, ବେଲବରଣୀ ପୂଜା ସରିଲାଣି ଏବଂ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ହୋଇଥିଲା? ଆଜି ଆମର ଷଷ୍ଠୀ ପୂଜା ଆରମ୍ଭ ହୋଇଛି, ଆମର ଗୋଟାଏ 13 ମିନିଟ୍ରୁ 3:40 ଆମର ସରିଲା ଷଷ୍ଠୀ ପୂଜା। ଷଷ୍ଠୀ ପୂଜା ସରିଲା ପରେ ଆସନ୍ତାକାଲି ସପ୍ତମୀ ପୂଜା ପାଇଁକି ଆମେ ସବୁ ପ୍ରିପେୟାର ହୋଇଯାଇଛୁ। ଆଉ ତ କୋଭିଡ଼ ଅନୁସାରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମର ତ ପର୍ଦ୍ଦା ପଡ଼ିକି ପୂଜା ହେବ, ଭକ୍ତମାନେ ନିରାଶ ହେବେ ଦେଖିବା ପାଇଁକି, ଦର୍ଶନ କରିବା ପାଇଁକି। ସେଥିପାଇଁକି ଆମ ମନ ଦୁଃଖ ବି ଯେ ଭକ୍ତମାନେ ମାନେ ବର୍ଷକୁ ଥରେ ଅନେଇଥିଲେ ଯେ ମାଆଙ୍କ ଦର୍ଶନ କରିବେ ଦୁର୍ଗା ପୂଜାରେ, ତାଙ୍କ ଆଶୀର୍ବାଦ ଲାଭ କରିବେ, ସେଥିପାଇଁକି ସେଇଟା ମନ ଦୁଃଖ ଲାଗୁଛି ଆମର କରୋନା ପାଇଁକି। ତଥାପି କ'ଣ କରିବା, ଆଗେ ବଞ୍ଚିଲେ ତା'ପରେ ଆର ବର୍ଷକୁ ଆମେ ଦେଖିପାରିବା, ପୂଜା କରିପାରିବା। ଆଜି ଷଷ୍ଠୀ ରହିଥିଲା, ମାଆଙ୍କର ବେଲବରଣୀ ପୂଜା ସରିଛି ଏବଂ ଗୋଟେ ବଡ଼ କଥା ହେଉଛି ଯେଉଁ ଭକ୍ତମାନେ ଆସୁଥିଲେ ସେମାନଙ୍କ ପାଇଁ ଆପଣ ଅନଲାଇନ୍ରେ ସୁବିଧା କରିବେ କହୁଥିଲେ, କାରଣ ଯେହେତୁ ଭକ୍ତମାନେ ଆସିପାରିନି ମନ ଦୁଃଖ ରହିବ, ସେମାନଙ୍କ ପାଇଁ ସୋସିଆଲ ମିଡ଼ିଆ ସାହାଯ୍ୟରେ ସେମାନେ କିଭଳି ଦେଖିପାରିବେ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି? ନାଇଁ, ସେଥିପାଇଁକି ଆମର ଆମ ଅଞ୍ଚଳରେ ଆମେ ପ୍ରତି ଘରେ ଘରେ ଆମେ ବାଣ୍ଟିଛୁ, ଲିଫ୍ଲେଟ୍ ମାଧ୍ୟମରେ ବାଣ୍ଟିକି ତାଙ୍କୁ ଜଣାଇ ଦେଇଛୁ ଯେ କୋଭିଡ଼ ପାଇଁକି ମଣ୍ଡପକୁ ଆସିବେନି। ଆମର ଆଜିକାଲି ତ ସୋସିଆଲ ମିଡ଼ିଆ ତ ସବୁଠି ନମ୍ବର 1ରେ ଅଛି, ସେଥିପାଇଁକି ଆମେ ଫେସବୁକ୍ ଲାଇଭ୍, ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ଆମର ଭକ୍ତମାନେ, ଆମ ସାହିବାଲା ଆଉ ଅନ୍ୟମାନେ ସମସ୍ତେ ବି ମାଆଙ୍କ ଦର୍ଶନ କରିପାରିବେ କି ସେ ଘରେ ରହି ପୂଜା କରିପାରିବେ। ଦୁଃଖ ରହିଥିବ ନିଶ୍ଚୟ, ଯେହେତୁ ଆମେ ଯେତେବେଳେ କଟକ ସହରକୁ ଅନ୍ୟ ରାଜ୍ୟ ଲୋକ ଆସନ୍ତି ବା କଟକ ବାହାର ଲୋକ ଆସନ୍ତି ସେମାନେ ଦେଖିବାକୁ ଆସିଥାନ୍ତି, ଯେଉଁ ବଡ଼ ବଡ଼ ତୋରଣ ହେଉ, ଲାଇଟ୍ ଗେଟ୍ ହେଉ, ସେଗୁଡ଼ିକ ଦେଖାଯାଉନି। ଅନ୍ୟପଟେ ମାଆଙ୍କର ଯେଉଁ ସୁନା ଅଳଙ୍କାର ସଜା ହୁଏ ସେଗୁଡ଼ିକ ମଧ୍ୟ ନାହିଁ, ଚାନ୍ଦିର ମେଢ଼ ମଧ୍ୟ ଦେଖିବ ନାହିଁ, ସିଏ ଗୋଟେ ଅଲଗା ଦେଖାଯାଏ। କଟକ ଆଇଲେ ଗୋଟେ ମାଆଙ୍କର ମୂର୍ତ୍ତି ଚଳିତ ବର୍ଷ କିନ୍ତୁ ଫିକା ପଡ଼ିଛି। ଦେଖନ୍ତୁ, କଟକ ଚଣ୍ଡୀର ଶେଖ ବଜାର ପୂଜା କମିଟିରେ ଦଶହରାରେ ଲୋକ ଲକ୍ଷ ଲକ୍ଷ ଲୋକ ଆସନ୍ତି, ମାଆ କଟକ ଚଣ୍ଡୀକୁ ଦର୍ଶନ କରନ୍ତି, ଆଉ ଶେଖ ବଜାର ପୂଜା କମିଟିର ଯେଉଁ ଆଲୋକ ସଜା ତାକୁ ଦେଖିବାକୁ ଆସନ୍ତି। ତା ଭିତରେ ଆମର ଏଠି ଯେଉଁ କଟକରେ ଦ୍ୱିତୀୟ ଚାନ୍ଦି ମେଢ଼ ଆମର କଟକ ଶେଖ ବଜାରରେ, ଆଉ ସୁନା ମୁକୁଟ ବି ସେଥିପାଇଁ ଦେଖିବାକୁ ଆସନ୍ତି। ଆଉ ଏ ବର୍ଷ
ଆମେ ତ ଛୋଟ ମୂର୍ତ୍ତି ସରକାର ଗାଇଡ଼ଲାଇନ୍ ଅନୁସାରେ କରିଛୁ, ସେହି ଅନୁସାରେ ଆମେ କମିଟି ଚିନ୍ତା କରିକିନା ଆମେ ଏଥରକ 16 ସେଇଭଳିଆ ଚାନ୍ଦି ମେଢ଼, ସେଇଭଳିଆ ଚାନ୍ଦି ଗହଣା ଆଉ ମୁକୁଟରେ ମାଆଙ୍କୁ ସଜେଇଛୁ। ଧନ୍ୟବାଦ। ଏବେ ଆଲୋଚନା କରୁଥିଲେ ଶେଖ ବଜାର ପୂଜା କମିଟି ସମ୍ପାଦକ ଯାଇଥିଲେ କିଶୋର ବେହେରା। ନିଶ୍ଚିତ ଭାବରେ ସେ କହିବା କଥା, ଲୋକମାନଙ୍କର ମନ ମଧ୍ୟ ଦୁଃଖ ଯାଇଛି, ଯେହେତୁ ସେମାନେ ମଣ୍ଡପକୁ ଆସିପାରୁନାହାନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ଏବଂ ମାଆ ମଧ୍ୟ ଯେଉଁ ଆଭୂଷଣ କରାଯାଉଥିଲା, ସୁନା ଅଳଙ୍କାର ବା ରୂପା ଅଳଙ୍କାର ବା ସେ ଯେଉଁ ଚାନ୍ଦି ମେଢ଼ ଥିଲା, ସେଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁନି। ଆଉ କାରଣ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ହାତରେ କମ୍ ସମୟ ଥିଲା, ଯେହେତୁ କୋର୍ଟରେ ମ୍ୟାଟର ଥିଲା ଯେଉଁ ମୂର୍ତ୍ତି ଉଚ୍ଚ ତାକୁ ନେଇ, ସେ ଯେଉଁ ଭିତରେ ଯେହେତୁ କମ୍ ସମୟ ଥିଲା, ସେଗୁଡ଼ିକ ପ୍ରସ୍ତୁତ ମଧ୍ୟ ହୋଇପାରିଲାନି। ନିଶ୍ଚିତ ଭାବରେ କହିପାରିବା କଟକବାସୀ ମଧ୍ୟ ବେଶ ମନ ଦୁଃଖ କରୁଛନ୍ତି, ଯେହେତୁ ମଣ୍ଡପକୁ ଆସିପାରୁନାହାନ୍ତି, ତେଣୁ ରାଜ୍ୟ ବାହାରୁ ମଧ୍ୟ ଆସୁଥିଲେ, ସେମାନେ ମଧ୍ୟ ଆସିପାରୁନାହାନ୍ତି କୋଭିଡ଼ ଗାଇଡ଼ଲାଇନ୍ ପାଇଁ। ଅନ୍ୟପଟେ ଦେଖିବା, ରାତି ପାଇଲେ ସପ୍ତମୀ ହେଉଛି, କାରଣ ଆଜି ଷଷ୍ଠୀର ଯେଉଁ ବେଲବଣି ପୂଜା ଥିଲା ସେଗୁଡ଼ିକ ମୁଁ ସମାପ୍ତ ହୋଇଛି। ଆଶା କରିବା ଏ ଯେଉଁ ପୂଜା ଯେଉଁ କଟକଣା ରହିଛି କରୋନା ଭିତରେ, ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଥିଲା କି ପୂଜାକୁ ଏନ୍ଜୟ କରିବେ, କିନ୍ତୁ ଚଳିତ ବର୍ଷ ସେ ପାର୍ବଣର ମାହୋଲ ଦେଖାଯାଉନି, ସେ ଉଚ୍ଚ ତୋରଣ ଦେଖାଯାଉନି ବା ଲାଇଟ୍ ଗେଟ୍ ମଧ୍ୟ ନାହିଁ। ବିଶ୍ୱଜିତ, ଆମେ ଦେଖିପାରୁଛୁ ମଧ୍ୟ କୌଣସି ସାଜସଜ୍ଜା ନାହିଁ। ସାଧାରଣତଃ ଶେଖ ବଜାର ପୂଜା କମିଟି ଯଦି କଥା ଯଦି କହିବା, ଲାଇଟ୍ ଡେକୋରେସନ୍ ସେଠି ବହୁତ ଭଲ ରହିଥାଏ, ମାଆଙ୍କର ସୁନା ଅଳଙ୍କାର ରହିଥାଏ, ଚାନ୍ଦି ମେଢ଼ ରହିଥାଏ, ସେସବୁ କିଛି ବି ଚଳିତ ବର୍ଷ ଦେଖିବାକୁ ମିଳୁନି। ତେବେ ପୂଜା ବିଧି କିଭଳି ସମ୍ପନ୍ନ କରାଯାଉଛି ଆଉ ସପ୍ତମୀ ପୂଜା ଆରମ୍ଭ କେତେବେଳେ? ନିଶ୍ଚୟ ଦେଖନ୍ତୁ, ଆଜି ଯେହେତୁ ମଣ୍ଡପରେ ଷଷ୍ଠୀ ଥିଲା, ସେଥିପାଇଁ ସକାଳୁ ବେଲବରଣୀ ପୂଜା ଯେଉଁ ରହିଥିଲା ତାହା ଆରମ୍ଭ ହୋଇଥିଲା, କିନ୍ତୁ ଶେଖ ବଜାରରେ ପାଖାପାଖି 2 ସମୟ ଯେତେବେଳେ ରହିଥିଲା ସେତେବେଳେ ବେଲବରଣୀ ପୂଜା କରାଯାଇଥିଲା। ଏବଂ ଯେହେତୁ ଆଜି ବେଲବରଣୀ କେବଳ ପୂଜା ରହିଥିଲା, ସେଥିପାଇଁ ଘଟ ସ୍ଥାପନ ସହିତ କଳସ ସ୍ଥାପନ ଏବଂ ସେସବୁ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ଏସବୁ କାର୍ଯ୍ୟ ସରିଛି, ଏବଂ ରାତି ବେଳେ ସପ୍ତମୀ ପୂଜା ଆରମ୍ଭ ହେବ। ଯେହେତୁ ମହାସପ୍ତମୀ ପୂଜା କାଲିଠୁ ଆଶା କରିବା, ଯେଉଁ ଚଳଚଞ୍ଚଳ ହୋଇ ଉଠିଥିଲା ଶକ୍ତିପୀଠ, ସେହିଭଳି କାଲି ମଧ୍ୟ ମଣ୍ଡପଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇ ଉଠିବା, କାଲି ଯେହେତୁ ସପ୍ତମୀ ପୂଜା ରହିଛି, ସକାଳୁ ସପ୍ତମୀ ପୂଜା ଆରମ୍ଭ ହୋଇଯିବ। ନିଶ୍ଚିତ ଭାବରେ ଯେଉଁ ପୂଜାର ରୀତିନୀତି ବିଧି ଅଛି, ସେହି ଅନୁସାରେ କେବଳ ବିଧିକୁ ରକ୍ଷା କରିବା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ସେ ଯେଉଁ ପାର୍ବଣର ମାହୋଲ ଥିଲା କଟକରେ, ସେ ପାର୍ବଣର ମାହୋଲ ଆଉ ଦେଖିବାକୁ ମିଳୁନି, ଯେହେତୁ କୋଭିଡ଼ କଟକଣା ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ସେହି ଗାଇଡ଼ଲାଇନ୍ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ପୂଜା ମଣ୍ଡପରେ ପୂଜା କରାଯାଉଛି ଆଉ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଆଜି ମହାସପ୍ତମୀ ପୂଜା ପାଳିତ ହେଉଛି। ସେହିପରି ମୃଣ୍ମୟ ମୂର୍ତ୍ତିଙ୍କ ନିକଟରେ ଆଜି ଷଷ୍ଠୀ ପୂଜା ପାଳିତ ହେଉଛି। ଆପଣମାନେ ଯାହା ଦେଖିପାରୁଛନ୍ତି, ଶେଖ ବଜାର ପୂଜା କମିଟିରେ କିଭଳି ଖାଁ ଖାଁ ରହିଛି ମଣ୍ଡପ, ନା ମଣ୍ଡପରେ କୌଣସି ଭକ୍ତ ଅଛନ୍ତି ନା ମନ୍ଦିରରେ, ତେବେ ଏ କଟକଣା ସହିତ ହିଁ ଚଳିତ ବର୍ଷ ଦୁର୍ଗାପୂଜା ପାଳିତ ହେଉଛି। ଆଶା ପରବର୍ତ୍ତୀ ଖବରକୁ, ରାଜ୍ୟରେ ପ୍ରବଳ ବର୍ଷା, ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ପାଇଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦଶହରାରେ ପ୍ରବଳ ବର୍ଷା, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନରେ ପରିଣତ ହୋଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 2 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବ। ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ପଶିବା ସହ ପ୍ରଭାବିତ ହେବ କଚ୍ଚା ଘର, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। डीप डिप्रेशन भी हो सकता है अगला 24 आवर्स में। इसका मूवमेंट नॉर्थ नॉर्थ ईस्ट वर्ड रहेगा, तो वेस्ट बंगाल एंड बांग्लादेश कोस्ट का क्रॉस करने का चांसेस है कल मीन्स 23 अक्टूबर आफ्टरनून में। तो इसका प्रभाव में मेनली हमारा कोस्टल डिस्ट्रिक्ट में इम्पैक्ट रहेगा। उपकूलवर्ती ओडिशा उपकूल चारोटी जिले जगतसिंहपुर, केन्द्रापड़ा, भद्रक और बालेश्वर, यही 4 जिले ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ସମୁଦ୍ର ଟିକେ ଅଶାନ୍ତ ରହିବ ଏବଂ 30-40 କିଲୋମିଟର ବେଗରେ ପବନ ବହିବ, ଏବଂ ଏହି ପବନର ବେଗ ସର୍ବାଧିକ 50 କିଲୋମିଟର ମଧ୍ୟ ସ୍ଥଳ ବିଶେଷରେ ହୋଇପାରେ। 12 ଜିଲ୍ଲାକୁ ଜାରି ହୋଇଛି ବର୍ଷା ଆଲର୍ଟ। ଅବପାତ ପ୍ରଭାବରେ ରାଜ୍ୟରେ 2 ପ୍ରବଳ ବର୍ଷା ହେବ, ତେବେ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଏହା ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର
କ୍ଷେପପଡ଼ା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅବପାତ ପ୍ରଭାବରେ ଆନ୍ଧ୍ର ଓ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟ ଓ ବାଂଲାଦେଶରେ ଏହାର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ଗୋଟେ ଅବପାତର ରୂପ ନେବ ଏବଂ ନେକ୍ସଟ 24 ଘଣ୍ଟା ମଧ୍ୟାହ୍ନ ଇଏ ଗୋଟେ ତୀବ୍ର ଅବପାତର ରୂପ ନେବ ବୋଲି ଆମେ ଆଶା କରୁଛୁ। ଏହାର ପ୍ରଭାବରେ ଆମେ ଯେଉଁ ଫୋରକାଷ୍ଟ ଆପଣଙ୍କୁ ଆମେ ଇସ୍ୟୁ କରୁଛୁ, ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଦେଖିବା ପାଇଁ ଗଲେ ଆମର ଯେଉଁ ଇଣ୍ଟିରିୟର ଜିଲ୍ଲାଗୁଡ଼ିକରେ କାଁ ବା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆମର ଯେଉଁ ଆଡ଼ଜେନିଂ ଏରିଆମାନଙ୍କରେ ଆପଣଙ୍କର କୋଷ୍ଟାଲ ଯେଉଁ ଆଡ଼ଜେନିଂ ଜିଲ୍ଲାମାନଙ୍କରେ ବର୍ଷାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ସମ୍ଭାବ୍ୟ ଅବପାତ ଏବଂ ପବନର ବେଗକୁ ଦେଖି ଓଡ଼ିଶାର ଗୋପାଳପୁର ଏବଂ ପୁରୀ ବନ୍ଦରକୁ 3 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ବୁଲେଟିନ୍ ବର୍ତ୍ତମାନ ସମୟ ସହିତ ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବ୍‌ସାଇଟ୍ thaurgus.in। ନମସ୍କାର।